ଦେଖନ୍ତୁ ରାତି 4ଟାରେ ଉଠିକି ଆମେ ମଙ୍ଗଳା ମନ୍ଦିର ପଳାଇ ଆସିଛୁ। ଆପଣମାନଙ୍କୁ ସ୍ୱାଗତ ଏପର୍ଯ୍ୟନ୍ତ କରିନି, ଆପଣମାନଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ଅସ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଗୁଡ଼ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ଏଠି ମାଆଙ୍କ ମନ୍ଦିର, ଆମେ ବହୁତ ବେଳୁ ଆସିକି ଭୋଗ ସାରି ଦୀପ ଜାଳି ସବୁ ସାରିଲୁଣି, ସମସ୍ତ ମାଆଙ୍କୁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଏଇଠି ବହୁତ ସାରା ଲୋକ ଆସି, ଏଠି ଚୈତ୍ର ମାସରେ ପ୍ରଥମ ମଙ୍ଗଳବାର, ଏଠି ସଂକ୍ରାନ୍ତି ବି ଆଜି, ବହୁତ ସାରା ଲୋକ ଆସିକି ପୂଜା କରିକି ମାଆଙ୍କ ପାଖରେ ଗଲେଣି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଇ ନେଉଛି ସବୁକିଛି। ଦେଖନ୍ତୁ ଏଇଠି ମାଆଙ୍କର ପ୍ରତିମୂର୍ତ୍ତି ମାଆ ଅଛନ୍ତି ଏଇଠି ଏ ମନ୍ଦିରରେ। ମାଆଙ୍କର ମହିମା ତ ବହୁତ, ମାଆଙ୍କର ମାନେ ପ୍ରତ୍ୟେକ ଦେବୀ ଏଠି ମାଆଙ୍କ ପାଖରେ ଯିଏ ବି ଯାହା ମନସି ଥାଏ, ଯିଏ ବି ଯାହା ମାନସିକ କରିଥାଏ, ମାଆ ତା'ର ମାନସିକ ନିଶ୍ଚିତ ପୂରଣ କରନ୍ତି। ଏଠି ବହୁତ ସାରା ଲୋକ ଆସନ୍ତି ପୂଜା କରିବା ପାଇଁ, ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ବହୁତ ସାରା ଲୋକ ଆସିଛନ୍ତି ଏଠି ପୂଜା କରୁଛନ୍ତି, ମାଆଙ୍କୁ ଶାଢ଼ୀ ବି ଦେଉଛନ୍ତି। ଦେଖନ୍ତୁ ଏଇଠି ମୁଁ ମାଆଙ୍କର ମନ୍ଦିର ଚାରିପିଠି ଆପଣମାନଙ୍କୁ ବୁଲେଇକି ଦେଖାଇ ନେଉଛି। ଦେଖନ୍ତୁ ମାଆଙ୍କର ପଛପଟ ମନ୍ଦିର, ଏପଟେ ମୁଁ ଯାଉଛି ଆପଣମାନଙ୍କୁ କିଛି ଦେଖାଇବା ପାଇଁ। ଦେଖନ୍ତୁ ଏଇଠି ମାଆଙ୍କର ପଛପଟ ମନ୍ଦିର, ପଛପଟରେ ମାଆଙ୍କ ପଛରେ ହିଁ ଶିବ ମନ୍ଦିର ଅଛି, ସେଇଠି ମୁଁ ଦେଖାଇ ନେଲି ଆପଣଙ୍କୁ। ଏପଟରେ ତାଙ୍କ ଯେଉଁ ପଛପଟ ଦ୍ୱାର, ମାଆଙ୍କର ତ ଚାରିପଟେ ଦ୍ୱାର ବି ଅଛି। ଏପଟେ ବହୁତ ସାରା ଗଛ ବୁଛ ଅଛି, ଯେମିତି ପିକନିକ୍ ସ୍ପଟ ଏଇଟା ଗୋଟେ, ଯେଉଁ ଜାନୁଆରୀ ମାସ ଡିସେମ୍ବର ମାସରେ ବହୁତ ଲୋକ ଆସି ଏଠି ଭୋଜି କରିଥାନ୍ତି। ଦେଖନ୍ତୁ ମାନେ ଏପଟେ ବି ମାଆଙ୍କର ମଣ୍ଡପ ବି ଅଛି, ମାନେ ବାହାଘର ମଣ୍ଡପ ବି ଅଛି ମାଆଙ୍କ ପାଖରେ, ଯିଏ ବି ଚାହିଁଲେ ସେଠି ଯାଇକି ମଣ୍ଡପରେ ବାହାଘର ହିଁ କରିପାରିବେ। ଦେଖନ୍ତୁ ଏଠି ମାଆଙ୍କର ପ୍ରବେଶ ଦ୍ୱାର, ବଡ଼ ଲୋକ ନିଦ ଜୁଆର ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି, ଏତେ ସାରା କୁହୁଡ଼ି। ଦେଖନ୍ତୁ ଏଇଠି ମାଆଙ୍କର ପୋଖରୀ, ବହୁତ ବଡ଼ ପୋଖରୀଟେ, ଯେଉଁ ପଣା ସଂକ୍ରାନ୍ତି ଆମର ଯେଉଁ ବୈଶାଖ ମାସ ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଯେଉଁ ସଂକ୍ରାନ୍ତି ହୁଏ, ମାଆଙ୍କର ତ ବହୁତ ବଡ଼ ସେଠି ଯାତ୍ରା କହିଲେ ଚଳେ, ବହୁତ ବଡ଼ ଯାତ୍ରା ଲାଗେ ସେଠି ଏଇ ପୋଖରୀରେ। ଦେଖନ୍ତୁ ମୁଁ ଘରକୁ ତାପରେ ପଳେଇ ଆସିଥିଲି, ଆସିକି ସକାଳୁ ମନ୍ଦିର ଦର୍ଶନ କରେ, ମାଆଙ୍କ ଦର୍ଶନ ପରେ ଘରେ ଆସି ଏଠି ଯେଉଁ ଦାଣ୍ଡରେ ଛେନାପଣା ମାଆଙ୍କ ପାଇଁ ଲଗାଉଥିଲି, ଏଠି ତାପରେ ଦାଣ୍ଡରେ ଲିପି ଦେଇକି ମଳେ, ତାପରେ ହଳଦୀ ପାଣି ଏଠି ଆଗେ ଢାଳି ଦେଇ ଗାଧୋଇ ଦିଅନ୍ତି କୁହନ୍ତି, ତାପରେ ଛେନା ଗୁଡ଼ କଦଳୀ ଏମିତି ସବୁ ଚକୁଡ଼ି ନେଉଛି, ଚକୁଡ଼ି ତାପରେ ମାଆଙ୍କୁ ଭୋଗ ଲଗାଇ ଦେଇକି ସେଇ ପଣାକୁ ଏଠି ଏମିତି ଲଗାଇ ଦେଇଛି, ଧୂପ ଦୀପ ଝୁଣା ସବୁ ଦେଇ ମାଆଙ୍କୁ ପୂଜାର୍ଚ୍ଚନା ଏଠି କରି ନେଉଛି ମୁଁ। ଦେଖନ୍ତୁ ଏଠି ସିନ୍ଦୁର ଲଗାଇ ନେଇଛି, ଚୈତ୍ର ମାସ ପ୍ରତ୍ୟେକ ମାନେ ଚୈତ୍ର ମାସ ଯେତିକି ବି ମଙ୍ଗଳବାର ପଡ଼େ, ସବୁ ମଙ୍ଗଳବାର ଛେନାପଣା ଏମିତି ଦାଣ୍ଡରେ ଲଗାଯାଏ।
ମୁଁ ବି ସବୁ ମଙ୍ଗଳବାରକୁ ଏମିତି ହିଁ ମାନେ, ଏମିତି ପଣା ଢାଳେ ଦାଣ୍ଡରେ ମାଆଙ୍କ ନାଁରେ। ଦେଖନ୍ତୁ ମୁଁ ଏଠି ବି ପଣା ଢାଳେ ନେଉଛି, ଏଠି ପୂଜା କରି ନେଉଛି ମାଆଙ୍କୁ। ଜାଣନ୍ତୁ ଆମର କୋବି ପରଟା ରେଡି ହେଇକି ଖାଇଲେଣି, କ'ଣ ଲାଗୁଛି ଟେଷ୍ଟ? ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍ ବୋଉର କୋବି ପରଟା ଖାଇବା, ଫୁଲକୋବି ପରଟା। ଜାଣନ୍ତୁ ତତେ କ'ଣ ଲାଗୁଛି? ଭଲ ଲାଗୁନି କି? ତତେ କାଇଁ ଭଲ ଲାଗିଲାନି? ତୁ ଦହି ମାରି ଖାଉନୁ? ତୁ ସବୁବେଳେ ଖାଇଲୁନି ତ, ତତେ ଭଲ ଲାଗୁନି? ଆମ ଦିନ ଅଧେ ଖାଉ, ତମେ ତ ଭଲ ଲାଗୁଛି। ମିଶେଇ ଦେଉ ନା ଦହି, ଆଉ ଟିକେ ଦହି ମିଶେଇ ଦିଅ। ଖାଇଗଲେ ରେ, ଖାଇଗଲେ ମୋ ପାଟିରେ ଆଜି ନାଳ ହଉଛି। ମୋର ଆଜି ଉପାସ, ମୁଁ ଖାଇପାରିଲିନି ପଖାଳ ବଢ଼ିଚୁରା ଆଳୁ ଭର୍ତ୍ତା। ମୋତେ ବଢ଼ିଚୁରା କରିକି ଖାଇବାକୁ ମୋତେ ଭଲ, ମୋତେ ଯାଇକି ବଢ଼ିଚୁରା ଭଲ ଲାଗେ ନା, କରିକି ଖାଇବାକୁ ମୋତେ ଭଲ ଲାଗେ ନା। ଧନ ଆଜି ପେଟ କ'ଣ ହବ ତୋର? ଧନ ଧନ ଆଜି ମୁଁ ଆଳୁ ଭର୍ତ୍ତା କରିଛି, ମୁଁ ଖାଇଲିନି, ହେଲା ତୋ ପେଟ କ'ଣ ହବ? ଭଲ ହେଇଛୁ? ଭର୍ତ୍ତି କ'ଣ ଆଣ୍ଟିକି ଜୁଆର ହଉନୁ? କ'ଣ ଆଣ୍ଟିକି ଜୁଆର ହଉନୁ? ଜଲପିଆ ଜୁସି ଡିକିଟା ଖୋଲୁଛି ନା? ଚିହ୍ନିଛି, ଚିହ୍ନିଛୁ ନା? ପାରିବୁନୁ? ଛାଡ଼େ ନା, ଗାଡ଼ି ଛାଡ଼େ ନା।
बुले देख बुला देख बुल बुले बुले रखी बुले बुले सीधासख प्रश्नर उत्तर दि कौन शाशु को नापाई आसल कुआ आसीगले शाशु को नापाई कौन असुविधा तमें है भल लगुन चीनी से चा अच्छे चीनी चा सब यही तो नो जरी रे चीनी अच्छी से जरी चीनी दे कौन पर पड़ी आसल शाशु नथिबारे केमिति कौन चलुथिलो कह आम प्रश्नर उत्तर दियो शुक्रवार ये हमारा शुभ लक्ष्मी ये मो सहित हम घर को जीव जीव ना आंटी सहित आई सहित कौन हाथ पत्थर भाया आंटी आसबे चा पीबे क्षीर किणिकी नहीं आसला जा दोकान रु आंटी चा फेवरेट मोबाइल दुष्ट हुए भल पिला वीडियो को लाइक शेयर एवं सब्सक्राइब निश्चय कर ब्लेसिंग दिं से पाठ पढ़ की भल पाटे हम ये आम गोटे नुआ मेम्बर आखिर शुभलक्ष्मी से कहते हम घर को जीव नहीं नुआ ड्रेस पिंधिक आस ना नुआ ड्रेस आउ गोटे भल से पिंधिक आस ना लगे लगे मुँह लगे सफा देखा जाए मम्मी लगे क्रीम लगे पाउडर पाउडर लगे आगे लगे लिपस्टिक लगे कान पड़े बोले कि जीपाई पूरा अस्थिर रही थी आज दी दिन खंड कौन हो पूरा रेट भल लगे जाफेर कौन आस से तो सपड़ा को कहीं धरचु देखु फाइनाली बो बाहर रेडी जीवाक बस बो पड़ी आसु को नापाई Thank you.
धीरे धीरे जी सौ हल्स देखिए कर जीव हावड़ी खाई पड़े लगा फाइनाली आज आम जाऊ एक से एक शांत लगुच भल लगे आज घर पूरा पूरा खाली खाली लगे हाँ फ्रेन देखु बहुत पड़ेगा फाइनाली पड़ेगा एत सारा मन दुख है भिड आनवा को ही इच्छा हलानी कि भिड भी बनैली ना रातर खाइबा करी कि खाला बेलू दसटा बजे देली इच्छा हलानी भी खाईपाई तो गोटे पाखे केम भी मत बहुत सारा कम हेल्प कर भल भी गोटे लगुला खुशी लगुला गोटे पड़ेगा पुणी आम माँ छुआ तीन जन जो एका से एका होलु से भिडो बन कि मानने इच्छा हलानी आ कौन भिडो भी बनैबी नहीं यू एंड करदे भिडटा को आम वीडियो को बहुत सारा लाइक शेयर कमेंट करूँ जो मैंने वीडियो रे नुआ अच्छा सब्सक्राइब मध्य कर दिंतु मैंने लाइक करियर बहुत सारा एत कंजूसी होमती भावुं कि मोर पैसा ही कटिज लाइक करदे कि कमेंट कले कि सब्सक्राइब कले जमा कंजूसी भी हूँ नु मो वीडियो को बहुत सारा लाइक करूँ सेयार करूँ आ कौन कह एठो ही वीडियो एंड कर दो छी रखु छी बाय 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 करा बाय।